କିଛି ହେଲା ବୋଧେ ସବୁ ନୂଆ ଲାଗେ ଅଟକି ମୁଁ ଯାଏ ଚାଲୁ ଚାଲୁ ବାଟରେ କୋଉ ଗପ ନିଜକୁ ମୁଁ ପଚାରେ କ'ଣ ହେଲା ମତେ ରଙ୍ଗ ଉଡ଼େ ଚାରି ପାଖେ ଭଲ ଲାଗେ ସବୁ କାହିଁକି ଏ ପୃଥିବୀରେ ଚିକିମିକି ଆଜି ସବୁ ଲାଗେ ଖୋଜିକି ତାର କାରଣ ଟିକେ ବେଶୀ ଆଜି ଆଜି କାହିଁକି ଏ ପୃଥିବୀରେ ଖୁସି ବାଣ୍ଟି ଚାଲି ଖୁସି ମାଗେ ক্ষমতা নাই যে দুনিয়াতে